ସଭାପତି ଭାବରେ କାମ କରୁଛି। ଓଡ଼ିଶା ପ୍ରଦେଶ ଗୋଟେ ପଲିଟିକାଲ ପାର୍ଟି, ଆପଣମାନେ ଜାଣିଥିବେ। ଆଜି ତାର ପ୍ରତିଷ୍ଠା ଦିବସ ଉପଲକ୍ଷେ ଆଜି ଆମର ଗୋଟେ କାର୍ଯ୍ୟକ୍ରମ ଅଛି ଭୁଲନ ଭାଇ ସେବା ସଦନରେ। ଦେଖନ୍ତୁ, ଆଜି ଓଡ଼ିଶାର ସ୍ଥିତି ମୁଁ କହିବି, ମୁଁ ତ ଭାରତବର୍ଷର ସ୍ଥିତି କହିବାକୁ ଚାହିଁବିନି। ଓଡ଼ିଶାର ସ୍ଥିତି ଯାହା ହେଇଛି, ଆଜି ମା ମାନେ ସମ୍ମାନ ପାଉନାହାନ୍ତି, ନାରୀ ଧର୍ଷଣ ହେଉଛି, ନାରୀ ନ୍ୟାୟ ପାଉନି। ଆଜି ନାରୀ ମା ଭଉଣୀମାନେ ରାଜରାସ୍ତାରେ, ଏହାର ପ୍ରତିବାଦ ସବୁ ଦଳ ଆଜି ସ୍ୱର ଉଠାଉଛନ୍ତି। ଆମେ ବି ଚାହୁଁଛୁ ଯେ ମାଙ୍କୁ ସମ୍ମାନ ଦିଆଯାଉ, ଆଉ ନାରୀ ସମ୍ମାନ ହିଁ ଦେଶର ସମ୍ମାନ। ଏଇଟା ଆମର ଆଜି ଶୀର୍ଷ କାର୍ଯ୍ୟକ୍ରମ ରହିଛି। ଆଜିର ସିଡ୍ୟୁଲ୍ ଅଛି ଆମର ସପ୍ତମ ପ୍ରତିଷ୍ଠା ଦିବସ, ଯେଉଁଟାକି ଆମେ ଆମର ବିଭିନ୍ନ ଜିଲ୍ଲାରୁ ଲୋକ ଆସିଛନ୍ତି। ଆମେ କାର୍ଯ୍ୟକ୍ରମ ଆମେ ଆରମ୍ଭ କରିବୁ, ଆଉ ମୁଁ କହିବି ବହୁତ କଥା ରହିଛି। ଆମର ଗେଷ୍ଟ ଅଛନ୍ତି, ଆପଣ ଗୋଟେ ପରିଚୟ ନେଇଯିବେ ନିଜେ, ଭଲ ହବ। ମୁଁ ମୋର ପରିଚୟ ଦେବା କଥା। ଦେଖନ୍ତୁ, ଆମର ଗୋଟେ ରାଜନୈତିକ ଦଳ ହିସାବରେ ଆମେ ନିହାତି ସତ୍ତାକୁ ଆସିବାକୁ ଚାହୁଁଛୁ, ଆଉ ସତ ଚେଷ୍ଟା ଚାଲିଛି ଯେ ଦିନେ ନା ଦିନେ ଆମେ ସତ୍ତାକୁ ଆସିବୁ, ଓଡ଼ିଶା ଶାସନ କରିବୁ। ବିଭିନ୍ନ ଗୁଡ଼ାକ କାର୍ଯ୍ୟ ରହିଛି, ଆମେ ହାତକୁ ନେବୁ। କାର୍ଯ୍ୟପନ୍ଥା ଆମେ ଯେମିତି ଇସ୍ୟୁ ହବ, ସେ ଇସ୍ୟୁ ଗୁଡ଼ାକ ଆମେ ହାତକୁ ନେବୁ, ଆଉ ଯୋଉ ଇସ୍ୟୁ ଆସିବ ଆମେ ଆପଣଙ୍କୁ ଜଣାଇଦେବୁ। ନାୟକ, ଓଡ଼ିଶା ପ୍ରଗତି ଦଳରେ ରହି ଆସିଛି। ଭଲ ଲାଗେ ବି, ଯେହେତୁ ନାରୀ କି ସମ୍ମାନ ଦେବା ପାଇଁ ଆମେ ଆଗେଇ ଯାଇଛୁ, ଭଲ ଲାଗେ। ଆଉ ଯେହେତୁ ଆଜିକାଲି ଅତ୍ୟାଚାର ଯାହା ହେଉଛି, ମୁଁ ଯାହା ଯେଉଁଥିରେ ଚାହୁଁନଥିଲି, ଏଇଥିରେ ସବୁବେଳେ ରହିବା ପାଇଁ ଚାହୁଁଛି। ଏତିକି କହୁଛି, ଜଗନ୍ନାଥଙ୍କର ଯାହା ଇଚ୍ଛା। ଆଉ ନା, ସରକାରଙ୍କୁ ନିମନ୍ତ୍ରଣ କଲେ ତ କେହି ଶୁଣିବାର ଏଠି ନାହାନ୍ତି। ଆମେ ନିଜେ ଯଦି ନିଜକୁ ଚାହିଁବା, ମହିଳାମାନେ ନିଜେ ଯଦି ଏକଜୁଟ ହବା, ତାହେଲେ ଆମେ ସବୁ କିଛି କରିପାରିବା। ନିଜେ ମହିଳା ନ ହାତ ନ ମିଳିଲେ କିଛି କରିପାରିବୁ ନାହିଁ। ରହିବ, ଆମେ ନାରୀମାନଙ୍କୁ କେମିତି ଆଗେ ସମ୍ମାନ ଦେବୁ, ସୁରକ୍ଷା ଚାହିଁବୁ, ସେତିକି ଦରକାର ଆମକୁ। ଜୟ ଜଗନ୍ନାଥ। ମୁଁ ଆଠମଲ୍ଲିକରୁ ପ୍ରତିମା ପଟ୍ଟନାୟକ। ଆପଣ ଆମେ କହିବାକୁ ଚାହୁଁଛୁ କି ଆମ ନାରୀମାନେ ସବୁବେଳେ ସମ୍ମାନ ହେଇ ରୁହନ୍ତୁ, କିଛି ବି ତାଙ୍କର ଅସୁବିଧା ନ ହଉ। ସବୁ ନାରୀ ଯଦି ଆମେ ଏକଜୁଟ ହବୁ, ତାହେଲେ ଆମ ଓଡ଼ିଶାକୁ ଆମେ ନୂଆ ପ୍ରଗତି ଆଣିପାରିବୁ। ଦେଶ ଆମର ଚାହୁଁଛୁ, ଆମର ବେଶୀ ହେଉଛି ନାରୀମାନଙ୍କୁ ସୁରକ୍ଷା। ତ ଆମ ନାରୀମାନଙ୍କୁ ସୁରକ୍ଷା ମିଳୁନି କିଛି। ତ ଆମେ ସେଇଗୁଟାକ ଚାହୁଁଛୁ, ଆମ ନାରୀକି ସମ୍ମାନ ମିଳୁ ସବୁବେଳେ, ଆମର ସରକାର ଆମକୁ ବି ସବୁବେଳେ ହେଲ୍ପ କରନ୍ତୁ। ଏତିକି ମୋର କହିବାର। ନମସ୍କାର।